ଭାରତର ପ୍ରଥମ ସୂର୍ଯ୍ୟ ମିଶନ ଚନ୍ଦ୍ରୟାନ ଟୁ ଚାରିଗୁଣ ଅଧିକ ମିଶନ ଆଦିତ୍ୟ ପୃଥିବୀରୁ 1.5 ମିଲିୟନ କିଲୋମିଟର ଦୂରରେ ରହିଛି ସୂର୍ଯ୍ୟ। 7ଟି ପେଲୋଡ ବା ଯନ୍ତ୍ର ପଠାଯିବ ସୂର୍ଯ୍ୟଙ୍କ ନିକଟକୁ। 4 ମାସ ପରେ ନିର୍ଦ୍ଧାରିତ କକ୍ଷପଥରେ ହେବ ଅବସ୍ଥାପିତ। ସୂର୍ଯ୍ୟର HD ଫଟୋ ଉଠାଇବ ଆଦିତ୍ୟ। ଖର୍ଚ୍ଚ ହେବ ପ୍ରାୟ 400 କୋଟି ଟଙ୍କା। ତେବେ ସୂର୍ଯ୍ୟ ମିଶନ ଆଦିତ୍ୟ L1କୁ ନେଇ ଇସ୍ରୋ ଏବେ ବଡ଼ ଘୋଷଣା କରିଛି। September 2 ଦିନ 11:50 ଆଦିତ୍ୟ L1 ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଲଞ୍ଚ କରାଯିବ। ଆଦିତ୍ୟ L1କୁ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଲଞ୍ଚ କରାଯିବ। PSLV-C57 ଜରିଆରେ ଏହା ଲଞ୍ଚ କରାଯିବ ନେଇ ସୂଚନା ରହିଛି। ତେବେ ସୂର୍ଯ୍ୟ ଗବେଷଣା ସମ୍ପର୍କିତ ପ୍ରଥମ ଭାରତୀୟ ମିଶନ ହେଉଛି ଆଦିତ୍ୟ L1। ଚନ୍ଦ୍ର ପରେ ଏବେ ସୂର୍ଯ୍ୟ ମିଶନ ପାଇଁ ସମସ୍ତଙ୍କ ଅପେକ୍ଷା। ଇସ୍ରୋ ବହୁ ପ୍ରତୀକ୍ଷିତ ମିଶନ ରହିଛି ଆଦିତ୍ୟ L1। ତେବେ ଗ୍ରହଣ ଓ ପରାଗର ପ୍ରଭାବ ପଡ଼ୁନଥିବାରୁ ଅହରହ ସୂର୍ଯ୍ୟ ଉପରେ ଅଧ୍ୟୟନ ଜାରି ରଖିଥିବା ନେଇ ସୂଚନା ରହିଛି। ଏବେ ସୂର୍ଯ୍ୟର HD ଫଟୋ ଉଠାଇବ ଆଦିତ୍ୟ L1। ସୂର୍ଯ୍ୟର ବାହ୍ୟସ୍ତର, ଚୁମ୍ବକୀୟ କ୍ଷେତ୍ର ଓ ସୂର୍ଯ୍ୟର ପୃଷ୍ଠଦେଶ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ। ତେବେ 15 ଲକ୍ଷ କିଲୋମିଟର L1 ପଏଣ୍ଟରେ ପହଞ୍ଚିବାକୁ ଲାଗିବ 4 ମାସର ସମୟ। ମିଶନ ଆଦିତ୍ୟ ତାର ନିର୍ଦ୍ଧାରିତ କକ୍ଷପଥରେ ପହଞ୍ଚିବାକୁ ଏତିକି ସମୟ ଲାଗିବା ନେଇ ସୂଚନା ଦେଇଛନ୍ତି ଇସ୍ରୋ। ରିପୋର୍ଟ ପ୍ରତିଦୀପ ଟିଭି।